ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ସମସ୍ତେ ଖୁସି ଏବଂ ଉତ୍ସାହିତ। ଶିକ୍ଷା ଜୀବନ ପାଇଁ, ଜୀବନ ରାଷ୍ଟ୍ର ପାଇଁ ଚିନ୍ତା କରୁଥିବା ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆରମ୍ଭ କରିଛି ଏକ୍ ଗାଓଁ ଏକ୍ ତିରଙ୍ଗା ଅଭିଯାନ, ଯେଉଁଥିରେ କେବଳ ସ୍କୁଲ, କଲେଜ, କ୍ଲବ ଘର କିମ୍ବା ଖେଳ ପଡ଼ିଆରେ ଜାତୀୟ ପତାକା ଉଡ଼ିବା ସୀମିତ ନ ରହି ପୁରା ଦେଶ ଗାଁ ଗାଁରେ ପହଞ୍ଚିବ, ତାକୁ ନେଇ ତିଆରି ହୋଇଛି ରୋଡ଼ମ୍ୟାପ୍। ଜାତୀୟ ସ୍ତରରେ ସବୁ ରାଜ୍ୟ ତଥା ସବୁ ଅଞ୍ଚଳରେ 15 ଅଗଷ୍ଟ ଦିନ ପତାକା ଉଡ଼ିବ। ଏହି ଅମୃତ ମହୋତ୍ସବରେ ପୁରା ଦେଶ ଝୁମିବ। ଯେଉଁ କ୍ରାନ୍ତିକାରୀମାନେ ଦେଶକୁ ସ୍ୱାଧୀନତା ଦେବାକୁ ନିଃସ୍ୱାର୍ଥପର ଭାବେ ବଳିଦାନ ଦେଇଥିଲେ, ସେମାନଙ୍କ ସଂଘର୍ଷର କାହାଣୀ ଏବିଭିପି ଜଣାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏବିଭିପିର ରାଷ୍ଟ୍ରୀୟ ସମ୍ପାଦିକା ନିଧି ତ୍ରିପାଠୀ। ତା ଭିତରେ ରାଷ୍ଟ୍ରର ମହତ୍ତ୍ୱ ବିଷୟରେ ସବୁ ବର୍ଗର ଲୋକେ ଜାଣିବାକୁ ପାଆନ୍ତୁ ଏବଂ ଏହି ଉତ୍ସବ ବେଶ୍ ଧୁମ୍ଧାମ୍ରେ ପାଳନ କରନ୍ତୁ ବୋଲି ଅପିଲ କରିଛନ୍ତି ଏବିଭିପିର ରାଜ୍ୟ ସଭାପତି ଶ୍ରୀମତୀ ଗାର୍ଗି ବାନାର୍ଜୀ। देश के सभी युवाओं से मेरा आग्रह है कि विद्यार्थी परिषद के इस अभियान में आप भी सहभागी बने और अपने अपने स्थान पर, जो विद्यार्थी परिषद 1,28,335 स्थानों पर ध्वज फहराने जा रहा है, आप उनमें सहभागी बने। साथ ही साथ में आपके गांव के, आपके कस्बे के और आपके स्थान के ऐसे अनसंग हीरोज, ऐसे अनसंग शीरोज जिन्होंने स्वाधीनता संग्राम में अपनी भूमिका निभाई, जिन्होंने बलिदान दिया, उन स्वतंत्रता सेनानियों के उन स्टोरीज को, उनकी कहानियों को वैश्विक पटल पर लेकर के आने में आप सहायता करिए। अभी भी 15 अगस्त रे आमे जानी जो पताका उत्कोलन होची, किंतु आम पताका गोटे आम देशर पताका उत्कोलन पछरे केते जणंकर सेतरे माने योगदान अछि, आउ से आम देशरे आमे केते प्रगति करिछु, ଦେଶରେ ଆଉ କେତେ ମାନେ ପ୍ରଗତି କରିବାର ରହିଛି, ଆଉ ଆମେ ସମସ୍ତ ଲୋକଙ୍କ ଭିତରେ ସେ ରାଷ୍ଟ୍ରପ୍ରେମଟା, ଦେଶ ପ୍ରେମଟା, ମାଟିର ସେ ଆମର ଭକ୍ତିଟା, ଲୋକଙ୍କ ପାଇଁ ସେ ଆଦରଟା, ସେ ସମସ୍ତ ଜାଗୃତ କରିବା ପାଇଁ ଏଇ ଅଭିଯାନଟା ଆମେ ନେଇଛୁ। ଏହି ଅଭିଯାନରେ ଛାତ୍ରଛାତ୍ରୀ, ସବୁବର୍ଗର ବିଦ୍ୟାର୍ଥୀ ଏବଂ ସବୁବର୍ଗର ବ୍ୟକ୍ତିଙ୍କ ମନରେ ରାଷ୍ଟ୍ରପ୍ରେମ ଜାଗରଣ ପାଇଁ ଏବିପି କରିଛି ଏହି ପ୍ରୟାସ। ଏବିପିର ଫୋରମ୍ ରାଷ୍ଟ୍ରୀୟ କଳା ମଞ୍ଚ ମାଧ୍ୟମରେ ଏକ୍ ଗାଁ ଏକ୍ ତିରଙ୍ଗା ଥିମ୍ରେ 75 ସେକେଣ୍ଡ ଭିଡ଼ିଓ କରି ଆପଣ ନିଜ ଫେସବୁକ୍ରେ ଅପଲୋଡ଼ କରି ଆର୍କେଏମ୍ ଇଣ୍ଡିଆ ଓଆର୍ଜିକୁ ଟ୍ୟାଗ୍ କଲେ 75ଟି ବେଷ୍ଟ ଭିଡ଼ିଓ ପୁରସ୍କୃତ ହୋଇପାରିବ। ଏହି ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକ ଅନ୍ଲାଇନ୍ ଲିଙ୍କ୍ କ୍ରିଏଟ୍ କରାଯାଇଛି, ଯାହାକୁ କ୍ଲିକ୍ କରି ଯେ କେହି ନିଜର ନାମ, ଠିକଣା ଓ ଫୋନ୍ ନମ୍ବର ଏବଂ କେଉଁ ସ୍ଥାନରେ ପତାକା ଉତ୍ତୋଳନ କରିବେ ଫିଲ୍ଅପ୍ କଲେ ଆପଣ ତିରଙ୍ଗା ଆମ୍ବାସାଡର ହୋଇପାରିବେ। ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ପ୍ରଦେଶ ସମ୍ପାଦିକ ସୌଭାଗ୍ୟ ମହାନ୍ତି। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ସାରା ଭାରତରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଗାଁରେ ତିରଙ୍ଗା ଉତ୍ତୋଳନ ହେବାକୁ ଯାଉଥିବା ବେଳେ ଓଡ଼ିଶାରେ 5,000ରୁ ଅଧିକ ଗାଁରେ ତିରଙ୍ଗା ଉତ୍ତୋଳନ ହେବାକୁ ଯାଉଛି। ମୁଁ ସମସ୍ତ ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ସମସ୍ତେ ନିଜର ଗାଁରେ ତିରଙ୍ଗା ଉତ୍ତୋଳନ କରନ୍ତୁ ଏବଂ ବିଦ୍ୟାର୍ଥୀ ପରିଷଦ ତରଫରୁ ତିରଙ୍ଗା ଆମ୍ବାସାଡର ଘୋଷଣା କରାଯାଇଛି। ଯେଉଁମାନେ ନିଜ ଗାଁରେ ତିରଙ୍ଗା ଉତ୍ତୋଳନ କରିବେ ସେମାନଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଯାହା ନାହିଁ ଜଗତେ ତାହା ଅଛି ଭାରତେ, ତେଣୁ ସମସ୍ତେ ଭାରତର ଏହି ସ୍ୱର୍ଣ୍ଣିମ ଇତିହାସକୁ ମନେ ପକାଇ 15 ଅଗଷ୍ଟରେ ନିଜ ଅଞ୍ଚଳରେ ପତାକା ଉଡ଼ାନ୍ତୁ ଏବଂ ଭାରତର ଜୟଗାନ କରନ୍ତୁ ବୋଲି କହିଛନ୍ତି କର୍ମକର୍ତ୍ତାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।